ସବୁ ଶୂନ ମିଶିଲେ କଣ ହୁଏ? ଗୋଟେ ବଡ ଶୂନ ହବ ତ ଆଉ କଣ। ଏ ଯେତିକ ଥିଲେ ଆମର ବିଜେଡି ଦଳରେ, ସେମାନେ ଦଳରୁ ଗଲା ପରେ ତାଙ୍କର ବିଜୁବାବୁଙ୍କ କଥା ମନେ ପଡ଼ିଲା। ଦଳରେ ଥିଲା ଭିତରେ କାହିଁ ତ ବିଜୁବାବୁଙ୍କ କଥା ମନେ ପଡୁନଥିଲା? ଏ ମଞ୍ଚ କରିଛନ୍ତି, ନାଗରିକ ମଞ୍ଚ କରିଛନ୍ତି। ଗତ ବର୍ଷ କଣ ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ହେଇନଥିଲା କି? ନା ଗତ ବର୍ଷ ମନେ ପଡୁନଥିଲା? ଏ ବର୍ଷ ଯୋଉ ତାଙ୍କ ପୁଅକୁ ବାହାର କରିଦେଲେ, ପ୍ରଭାତ ତ୍ରିପାଠୀଙ୍କ ପୁଅକୁ ବାହାର କରିଦେଲେ, ସେମାନେ ଯୋଉ ଘୋଡ଼ ବେପାରରେ ସାମିଲ ହେଇଗଲେ, ଦଳରୁ ପଳେଇଗଲା ପରେ ତାପରେ ବିଜୁବାବୁଙ୍କ କଥା ମନେ ପଡୁଛି। ଦଳରେ ଥିଲା ଭିତରେ ସେତେବେଳେ ଗତ ବର୍ଷ କାହିଁ କଲେନି ତ? ଗତ ବର୍ଷ ଏ ମଞ୍ଚ କରି କାହିଁ ବିଜୁବାବୁଙ୍କ କଥା କଣ ଗତ ବର୍ଷ ମନେ ପଡୁନଥିଲା, ଏଇ ବର୍ଷ ମନେ ପଇଲା? ବିଜୁ ଲିଗାସିକୁ ନେଇକି ଓଡ଼ିଶା ନାଗରିକ ମଞ୍ଚ ଗୋଟେ ଗଢ଼ାଯାଇଛି, ଯୋଉଥିରେ ବିଜୟ ମହାପାତ୍ର ସିଧାସଳଖ କହିଛନ୍ତି ଯେ ବିଜୁ ବାବୁଙ୍କର ଯୋଉ ସମ୍ପତ୍ତିକୁ ନେଇକି ସେ ଉଠେଇଛନ୍ତି କଥା। ସେ ପ୍ରକୃତରେ ବିଜୁ ବାବୁଙ୍କ ସମ୍ପତ୍ତି କାହାର? ବିଜୁବାବୁଙ୍କ ସମ୍ପତ୍ତି ଯାହା ଅଛି ଯେ ତ ଆନନ୍ଦ ଭବନ ଏ ତ ଦାନ କରିଦେଇଛନ୍ତି, ଓଡ଼ିଶାକୁ ଦାନ କରିଦେଇଛନ୍ତି। ଆଉ ଯେତିକି ସମ୍ପତ୍ତି ଅଛି, ଅଳ୍ପ ସମ୍ପତ୍ତି ଅଛି, ତାଙ୍କ ପୁଅମାନେ ଅଛନ୍ତି। ଆଉ ସମ୍ପତ୍ତି କାହାର? କିନ୍ତୁ ବିଜୁ ବାବୁ ଦେଶବାସୀଙ୍କର, ବିଜୁ ବାବୁଙ୍କର ସମ୍ପତ୍ତି ଉପରେ ଦେଶବାସୀଙ୍କର ଅଧିକାର ଅଛି। ଦେଶ ନବୀନ ବାବୁଙ୍କର ନୁହଁ। ବିଜୁବାବୁ ଯୋଉ ସମ୍ପତ୍ତି ପାଇଥିଲେ ଇଣ୍ଡୋନେସିଆରୁ, ତାକୁ ତ ସାଙ୍ଗେ ସାଙ୍ଗେ ସେଠି ଦାନ କରିଦେଇ ଆସିଲେ। ଏବଂ ବିଜୁବାବୁଙ୍କର ଯୋଉ ଜନ୍ମସ୍ଥାନ ଆନନ୍ଦ ଭବନ, ତାକୁ ତ ସେ ଦାନ କରିଦେଇ ସାରିଛନ୍ତି। ଯୋଉ ଏ ମଞ୍ଚ କରିଛନ୍ତି, ନାଗରିକ ମଞ୍ଚ କରିଛନ୍ତି, ଗତ ବର୍ଷ କଣ ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ହେଇନଥିଲା କି? ନା ଗତ ବର୍ଷ ମନେ ପଡୁନଥିଲା? ଏ ବର୍ଷ ଯୋଉ ତାଙ୍କ ପୁଅକୁ ବାହାର କରିଦେଲେ, ପ୍ରଭାତ ତ୍ରିପାଠୀଙ୍କ ପୁଅକୁ ବାହାର କରିଦେଲେ, ସେମାନେ ଯୋଉ ଘୋଡ଼ ବେପାରରେ ସାମିଲ ହେଇଗଲେ, ଦଳରୁ ପଳେଇଗଲା ପରେ ତାପରେ ବିଜୁବାବୁଙ୍କ କଥା ମନେ ପଡୁଛି। ଦଳରେ ଥିଲା ଭିତରେ ସେତେବେଳେ ଗତ ବର୍ଷ କାହିଁ କଲେନି ତ? ଗତ ବର୍ଷ ଏ ମଞ୍ଚ କରି କାହିଁ ବିଜୁବାବୁଙ୍କ କଥା କଣ ଗତ ବର୍ଷ ମନେ ପଡୁନଥିଲା, ଏଇ ବର୍ଷ ମନେ ପଇଲା? ଏଇ ବର୍ଷ ମନେ ପଡିଛି ଏଇଥିପାଇଁ, ଯେହେତୁ ତାଙ୍କ ପୁଅକୁ ନବୀନ ବାବୁ ବିଦା କରିଦେଇଛନ୍ତି, ପ୍ରଭାତଙ୍କ ପୁଅକୁ ବିଦା କରିଦେଇଛନ୍ତି, କିଛି ନେତାଙ୍କୁ ବିଦା କରିଦେଇଛନ୍ତି, ସେଇଥିପାଇଁ ଏଇ ବର୍ଷ ମନେ ପଡିଲା। ବିଜୁ ଲିଗାସି କଥା କହୁଛନ୍ତି। ବିଜୁ ବାବୁଙ୍କୁ ସେ ପଛରୁ ଛୁରୀ ମାରି ତାଙ୍କର ରାଜନୈତିକ ଉତ୍ଥାନକୁ ଏମାନେ ସହିପାରି ନାହାନ୍ତି। ବିଜୁ ବାବୁଙ୍କୁ ଗୋଡେ ଗୋଡେ ସେ ହଇରାଣ କରିଛନ୍ତି। ବିଜୁ ବାବୁଙ୍କୁ ଯେତେ ନିର୍ଯାତନା ଦେବା କଥା ଏଇମାନେ ଦେଇଛନ୍ତି। ଏମାନେ କଣ କହିବେ ବିଜୁ ଲିଗାସି କଥା? ସୌମ୍ୟ ପଟ୍ଟନାୟକ ମଧ୍ୟ ସେମିତି କହିଲେ କି ଯେତେବେଳେ ନିର୍ବାଚନ ବିଜୁ ବାବୁଙ୍କ ସହିତ ସେ ଲଢିଥିଲେ, ତାପରେ ରାତିରେ ତାଙ୍କୁ ଡିନର ପାଇଁ ଡାକି ଅନେକ କଥା କହିଥିଲେ। କିନ୍ତୁ ନବୀନ ବାବୁଙ୍କୁ ଆଣିବା କି ଇଏ କରିବା, ସେ ବିଷୟରେ କେବେ ଆଲୋଚନା ମଧ୍ୟ ଏ ଯେତିକ ଥିଲେ ଆମର ବିଜେଡି ଦଳରେ, ସେମାନେ ଦଳରୁ ଗଲା ପରେ ତାଙ୍କର ବିଜୁବାବୁଙ୍କ କଥା ମନେ ପଡ଼ିଲା। ଦଳରେ ଥିଲା ଭିତରେ କାହିଁ ତ ବିଜୁବାବୁଙ୍କ କଥା ମନେ ପଡୁନଥିଲା? ଗତ ବର୍ଷ ଏ ଯୋଉ ବିଜୟ ମହାପାତ୍ର କାଲି ମିଟିଂ କରିଥିଲେ, ଗତ ବର୍ଷ ନଥିଲେ କି ସେ ଓଡ଼ିଶାରେ? ନା ଗତ ବର୍ଷ ବିଜୁବାବୁଙ୍କ ଶ୍ରାଦ୍ଧ ହେଇନଥିଲା? ଗତ ବର୍ଷ କାହିଁ ବିଜୁବାବୁଙ୍କ କଥା ତ ଆଲୋଚନା କରିନଥିଲେ କୌଣସି ମିଟିଂରେ? ଯେହେତୁ ତାଙ୍କ ଗୋଟେ ରାଜନୈତିକ ଧକ୍କା ଦିଆହେଇଛି ତାଙ୍କୁ, ସେଇଥିରୁ ସେ ବଞ୍ଚିବା ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି। ଆ ଭିତରେ ଦିଲ୍ଲୀପ ରାୟଙ୍କର ମଧ୍ୟ ଗୋଟେ ବଡ ସମର୍ଥନ ରହୁଛି, ଯାହା ସମର୍ଥନରେ ସବୁ ଯାହା ସମର୍ଥନ ରହିଲେ କଣ ହବ? ସବୁ ଶୂନ ମିଶିଲେ କଣ ହୁଏ? ଗୋଟେ ବଡ ଶୂନ ହବ ତ ଆଉ କଣ ହବ?